ସମ୍ପୂର୍ଣ୍ଣ ହୋଇଯାଇଛି ଦେବ ଦମ୍ପତିଙ୍କ ବିବାହ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ବିବାହ ନିମନ୍ତେ ଦିନ ତମାମ ଉତ୍ସବ ମୁଖର ହୋଇଥିଲା ଏ ପୀଠ। ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଦିନ 10ଟା ବେଳେ ବିରାଟ ପଟୁଆରେ ବରଧରା ଭାବେ ପବନସୂତ ହନୁମାନ ମହାଦେବଙ୍କୁ ବର ରୂପେ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ପରେ ଢିଅ ମଙ୍ଗନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବା ଆଖଣ୍ଡଳମଣି ବର୍ଷକୁ ଗୋଟିଏ ଥର ରାଜାରାଜେଶ୍ୱରୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପରେ ସନ୍ଧ୍ୟାବେଳେ ବାବା ଆଖଣ୍ଡଳମଣି ବର ରୂପେ ସୁସଜ୍ଜିତ ହୋଇ ବିମାନରେ ବସି ବିରାଟ ପଟୁଆରେ କନ୍ୟାଘର ଅଭିମୁଖେ ଶୋଭାଯାତ୍ରା ବାହାରିଥିଲା। ପରେ କନ୍ୟାଘର ପକ୍ଷରୁ ବାବାଙ୍କୁ ପାଛୋଟି ନେବା ସହ ବାଟବରଣୀ କରି ବେଦୀକୁ ନେଇଥିଲେ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ମାନବୀୟ ଲୀଳା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ।